आज कोविड परिस्थिति विषय विशेष सूचना प्रदान करेंगे अतिरिक्त मुख्य शासन सचिव तथा SRC श्री प्रदीप जेना सर सार को अनुरोध करूँ। नमस्कार। इतिमध्यरे कोविड संग्राम 6 मास पाखापाखी हो 6 मास युद्ध पर आज राज्य सरकार तरफ मु आपण समस्त को किसी कथ कह चाहिए किसी नवेदन करने को उद्देश्य उपस्थित जो महामारी विश्व समग्र विश्व को आक्रांत करम देश में वर्तमान पर्यंत पाखापाखी 41,73,000 लोक संक्रमित कर सारी सेमती आम राज्य प्राय 124,000 लोक कोविड संक्रमण हो एवं यही संख्या क्रमशः बढ़ी चली। एबे दिनकु ओडिशा रे प्रायतः 3,500 3,500 जन कोविड आक्रांत होती आई 3,500 भितर आम राजधानी भुवनेश्वर एवं कटक भुवनेश्वर रे हाराहारी दिनकु 1,000-1,200 जन कोविड रोगी चिन्हट होती दैनिक। वर्तमान राज्य में 60,000-65,000 लोकंकर दैनिक कोविड परीक्षण करा जाउछि। अधिक कोविड परीक्षण होगा जो अधिक रोगी चिन्हट हो लक्ष्य भी करा जाउछि। किंतु गोटे प्रश्न आसुछि जदि आम मानक देहरे भूताणु न थांता ताले जेते अधिक परीक्षण कले कौन अधिक संख्या रे रोगी चिन्हट हुए रोगी बाहरते ताने ये कोविड भूताणु लोकंक भितरे आस्ते आस्ते पशुची कौनसी कारण जो कारण हो पचे कौ कारण लोक मान भितर पहुँचुच पशुची जहाँफल आम टेस्ट कला बेले अधिक टेस्ट कले अधिक संख्यक रोगी आम बाहर आम जो कारण भी हो जो भूताणु जनसाधारण लोकों भितर पशुची लोकों शरीर पशुची आम से कारण गुड़ी जदि न खोजा आउ से कारण गुड़िकर जदि प्रतिकार न करिबा ताले से पर्यंत आमर कोविड संक्रमण लागी रहिबो। तेणु आज प्रश्न उठुछि जे आमे ए कोविड संक्रमण को रोकिया को हेले तार कारण गुड़िकर खोजी बाहर करी एवं से कारण गुड़िकु निराकरण करिवार समस्त व्यवस्था करिया पड़िबो। समस्त अनेकी बसछन्ते विश्वरे टीका आसिबो टीका आसिला परे सबु ठीक हेबो बोली आशा अछि। चलतु आमे भी आशा करिबा जे खूब जल्दी टीका बाहर एवं से टीका बाहर पुणी प्रश्न उठी केते दिन भितर भारत 125 कोटी ऊर्ध लोक आम टीकाकरण करवा तेणु समय तो लगे कि समय पर्यंत आम निजुक जगवा एवं से कारण गुड़िक खोजी से कारण गुड़िकर आम समस्त प्रकार पदक्षेप नवा जहाँफल अंत कोविड संक्रमण को आम सीमित रखिपर एवं तापर टीका आसला आम टीका दे ए रोगर जो युद्ध विजय लाभ करवा कोविड युद्धर मुकाबला करने राज्य सरकार समस्त प्रकार उद्यम जारी रखिंट आपण मैंने जानती आम राज्य गोटे प्रथम राज्य कहले हम ये कि स्पेशल कोविड हस्पिटाल वर्तमान पर्यंत आम राज्य में पखापाखि 50 कोविड हस्पिटाल हो जो थे 7,328 स्वतंत्र बेड अच्छी कोविड रोगी 710 ICU बेड एवं 475 वेंटिलेटर बेडर व्यवस्था मध्य राज्य सरकार करिसेंति। प्रति मास एबे अगस्त मास शेष सप्ताह बेलू सेप्टेम्बर मासर स्थिति कौन रहिबो केते जो भली हार रे बढ़ुची से अनुसार केते रोगी हो पारंति संभाव्य रोगी संख्या केते हेबो एवं से रोगी मानक आम केमिति कोठे ट्रीटमेंट करिवा केमिति केते हॉस्पिटल दरकार पड़िबो केते बेड दरकार पड़िबो केते ऑक्सीजन दरकार पड़िबो केते ICU बेड दरकार पड़िबो केते वेंटिलेटर दरकार पड़ो तार आकलन कर स्वास्थ्य विभाग तरफ स्पेशलिस्ट मैंने अच्छा एक्सपर्ट मैंने अच्छा जो मैंने ये काम करुंटे से ही अनुसार राज्य सरकार आवश्यक भित्तिमि या प्रति सप्ताह भी नुआ हस्पिटाल मान या नुआ टेस्टिंग लाबोरेटरी करसक मस स्थित आकलन कर आवश्यक हस्पिटाल बेड ICU वेंटिलेटर व्यवस्था करोड केयार सेन्टर कोविड केयार होम कोविड गृह जहाँ कहे और क्लस्टर TMC इत्यादि पर्याप्त परिमाण में उपलब्ध अच्छी एत सब करवा करें सरकार तो करवा कथा करुचे किंतु ता अर्थ नुहे
ଯେ ଆମେ ଏଇ ଯେଉଁ କୋଭିଡ଼ ରୋଗୀ ସଂଖ୍ୟାରେ ଲଗାତାର ବୃଦ୍ଧି ଆସିବ, ଆମକୁ ଯେମିତି ହେଲେ କୋଭିଡ଼ ସଂକ୍ରମଣକୁ କମାଇବାକୁ ପଡ଼ିବ, ଏବଂ ସେ କମାଇଲେ ଆମର ଯେଉଁ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ଯାହା କିଛି ଇନଫ୍ରାଷ୍ଟ୍ରକ୍ଚର କରୁଛେ ତାହା ଭିତରେ ଆମେ ଏ ରୋଗର ମାନେ ରୋଗକୁ ଅଟକାଇ ପାରିବା। ତେବେ ଏଇ ଯେଉଁ ଯଦି କୌଣସି ସେମିତି ପରିସ୍ଥିତି ଉପୁଜେ ସେ ପରିସ୍ଥିତିର ମୁକାବିଲା କରିବା ପାଇଁ ଏଇ ଯେଉଁ ଭିତ୍ତିଭୂମି ହେଇଛି ତା'ର ମୂଳ ଲକ୍ଷ୍ୟ। ତେବେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଏ ରୋଗର ସଂକ୍ରମଣକୁ ଆମକୁ ରୋକିବାକୁ ପଡ଼ିବ, ଯେ କେମିତି ଲୋକ ଯେମିତି ଅଧିକ ସଂକ୍ରମିତ ହେବେ କ'ଣ କରିବା, ଏଠି ସମସ୍ତଙ୍କର ଲକ୍ଷ୍ୟ ରହିବା କଥା, ଉଭୟ ସରକାର ଓ ନାଗରିକ ସମସ୍ତେଙ୍କର ପ୍ରଚେଷ୍ଟା ରହିବା କଥା ଯେ କିଭଳି ଏହି କୋଭିଡ଼ ସଂକ୍ରମଣ ରୋକାଯାଇପାରିବ ଏବଂ ଅଧିକ ଲୋକ ଯେପରି ସଂକ୍ରମିତ ନ ହୁଅନ୍ତି ସେଥିପାଇଁ ସମସ୍ତେ ପାରୁ ପର୍ଯ୍ୟନ୍ତ କେମିତି ଚେଷ୍ଟା କରିବା। ତେବେ ପ୍ରଶ୍ନ ଉଠୁଛି ଏ ସଂକ୍ରମଣ ଯେଭଳି ଭାବରେ ଦେଶ ଓ ରାଜ୍ୟରେ ବଢ଼ୁଛି ସେଠି ଆମେ କରିବା କ'ଣ? ଗୋଟିଏ ହେଉଛି କିଏ କହୁଛି ଯେ ଲକଡାଉନ୍ ବଢ଼େଇ ଦିଅନ୍ତୁ, କିଏ କହୁଛି ସଟ୍ଡାଉନ୍ ବଢ଼େଇ ଦିଅନ୍ତୁ। ଆମେ କେତେ ଦିନ ଅଲରେଡ଼ି ଗତ ଛଅ ମାସ ଭିତରେ ବହୁତ ଦିନ ଆମେ ଲକଡାଉନ୍ କରିଛେ, ସଟ୍ଡାଉନ୍ କରିଛେ, ଆଉ କେତେ ଦିନ ଆମେ ଲକଡାଉନ୍ ବା ସଟ୍ଡାଉନ୍ କରିବା ସେ ଗୋଟେ ବଡ଼ ପ୍ରଶ୍ନ। ଯଦି କରାଯାଏ ତାହେଲେ ଏହାର କ'ଣ ପ୍ରଭାବ ପଡ଼ିବ ଆମ ଦେଶର ଅର୍ଥନୀତି ଉପରେ, ରାଜ୍ୟର ଅର୍ଥନୀତି ଉପରେ? ଆମେ ଅଲରେଡ଼ି ଯେତିକି ଦିନ ଲକଡାଉନ୍ କରିଛେ, ସଟ୍ଡାଉନ୍ କରିଛେ, ତା'ର କୁପ୍ରଭାବ ଦେଶର ଅର୍ଥନୀତି ଏବଂ ରାଜ୍ୟର ଅର୍ଥନୀତି ଉପରେ ଆମେ ଦେଖିସାରିଲେଣି। ଦେଶର ଅର୍ଥନୀତି ଏବଂ ରାଜ୍ୟର ଅର୍ଥନୈତିକ ମେରୁଦଣ୍ଡ ଅଧିକାଂଶ ରାଜ୍ୟରେ ମଧ୍ୟ ଆସ୍ତେ ଆସ୍ତେ ଖରାପ ହେବାକୁ ଲାଗିଛି। ଆଉ କେତେ ଚାପ ଆମେ ଦେଇପାରିବା ରାଜ୍ୟ ଏବଂ ଦେଶର ଅର୍ଥନୀତି ଉପରେ ତାକୁ ମଧ୍ୟ ଦୃଷ୍ଟିରେ ରଖି ଆମେ ଲକଡାଉନ୍ ବା ସଟ୍ଡାଉନ୍ କଥା ଯଦି ବି କିଏ କୁହନ୍ତି ତାକୁ ବି ମଧ୍ୟ ବିଚାର କରିବାକୁ ପଡ଼ିବ। ଆମେ ଯେତେବେଳେ ଲକଡାଉନ୍ କରିଥିଲେ ସେତେବେଳେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ପାଖରେ ଭିତ୍ତିଭୂମି ନଥିଲା, ଆମ ପାଖରେ ଇକ୍ୱିପମେଣ୍ଟ ନଥିଲା, ତେଣୁ ଆମେ ଭିତ୍ତିଭୂମି ସୃଷ୍ଟି କଲେ, ଇକ୍ୱିପମେଣ୍ଟ ସୃଷ୍ଟି କଲେ, ମ୍ୟାନ୍ ପାୱାରଙ୍କୁ ଟ୍ରେନିଂ ଦେଲେ, ଯେଉଁ ଡାକ୍ତରମାନେ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ନର୍ସମାନେ ଆମେ ସମସ୍ତଙ୍କୁ ଚିହ୍ନଟ କଲେ, ସେମାନଙ୍କୁ ଟ୍ରେନିଂ ଦେଲେ ଏବଂ ଆମ ପାଖରେ ପର୍ଯ୍ୟାପ୍ତ ଭିତ୍ତିଭୂମି ଏବଂ ମାନବ ସମ୍ବଳ ଆମେ ସୃଷ୍ଟି କଲେ, ଟ୍ରେଣ୍ଡ ପ୍ରଶିକ୍ଷିତ ମାନବ ସମ୍ବଳ ଆମେ ସୃଷ୍ଟି କଲେ ସେହି ସମୟରେ। କିନ୍ତୁ ଲକଡାଉନ୍ ଯୋଗୁଁ ବା ସଟ୍ଡାଉନ୍ ଯୋଗୁଁ ଗୋଟେପଟେ ଆମେ ନିଜକୁ ତ ସାଧନ ସୃଷ୍ଟି କରିବାର ସକ୍ଷମ ହୋଇପାରିଲେ, କିନ୍ତୁ ଆରପଟେ ଆମେ ଜୀବନ ଜୀବିକା ଦିଗରେ ମଧ୍ୟ ଆମେ ବହୁତ ଅସୁବିଧା ଦେଖିଲେ। ଜୀବନ ଆଉ ଜୀବିକା ସାଧାରଣର ପନ୍ଥା ମଧ୍ୟ ଜୀବନ ପାଇଁ ବହୁତ ଜରୁରୀ। ଜୀବନକୁ ବଞ୍ଚାଇବା ତ ଆମର ସବୁବେଳେ ଅଧିକ ପ୍ରାଥମିକତା ରହିବ, ହେଲେ ଜୀବନ ଆଉ ଜୀବିକାର ସଂଘର୍ଷରେ ଗୋଟେ ସନ୍ତୁଳନ ଆବଶ୍ୟକତା ପଡ଼ିବ ଅଛି। ଯଦି ସନ୍ତୁଳନ ନ ରହିବ ତାହେଲେ ଜୀବିକା, ଯଦି ଆମେ କେବଳ ଜୀବନ ପ୍ରତି ଦୃଷ୍ଟି ଦେବା, ଲକଡାଉନ୍ ସଟ୍ଡାଉନ୍ କରିବା, ତାହେଲେ ଜୀବିକା ନଷ୍ଟ ହେବ। ଯଦି ଜୀବିକାକୁ ଧ୍ୟାନ ଦେଇ ଆମେ ଜୀବନକୁ କେବେ ତଳକୁ ଖସାଇ ଦେଇପାରିବା ନାହିଁ। ତେଣୁ ଏଇଭଳି ପରିସ୍ଥିତିରେ ଜୀବନ ଆଉ ଜୀବିକା ମଧ୍ୟରେ ଆମକୁ ଗୋଟେ ସନ୍ତୁଳନ ଆଣିବାକୁ ପଡ଼ିବ। ଗତ ମାର୍ଚ୍ଚ ମାସଠାରୁ 6 ମାସ ଧରି ଆମେ ବିଭିନ୍ନ ପର୍ଯ୍ୟାୟରେ ଲକଡାଉନ୍ ସଟ୍ଡାଉନ୍ କ୍ୱାରେଣ୍ଟାଇନ୍ ଆଇସୋଲେସନ୍ ଏମିତି ବହୁତ କିଛି ପଦକ୍ଷେପ ନେଇଛେ, ଆଉ ଏଇ 6 ମାସ ପରେ ଆମେ ଜୀବନ ଆଉ ଜୀବିକାର ସମନ୍ୱୟକୁ ଆଖିରେ ରଖି ଜୀବନ ଯୁଦ୍ଧରେ ଜୀବିକାକୁ ହାରିଯିବାକୁ ନ ଦେବା ପାଇଁ ସରକାର ଆମ ଜନସାଧାରଣଙ୍କର ଯାତାୟତ ଦୈନନ୍ଦିନ କାର୍ଯ୍ୟରେ ଅନେକ କିଛି ଅନୁମତି ଦେଇଛନ୍ତି, ଲାଘବ କରିଛନ୍ତି କଟକଣାକୁ। କିନ୍ତୁ ଆମେ ଯେତେବେଳେ କଟକଣାକୁ କମେଇଛେ, ଲାଘବ କରିଛେ, ସେତେବେଳେ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ ଯେ ଏପର୍ଯ୍ୟନ୍ତ କୋଭିଡ଼ ଯୁଦ୍ଧ ସରିନାହିଁ, ଏ ସଂଗ୍ରାମ ଜାରି ରହିଛି। କରୋନା ଭୂତାଣୁ ବିରୁଦ୍ଧରେ ଯେଉଁ ସଂଗ୍ରାମ ଅଛି ତାହା ଏବେ ବି ବଳବତ୍ତର ଅଛି। ଗତ କିଛି ଦିନର ପରିସଂଖ୍ୟାନରୁ ଆପଣ ଯଦି ଦେଖୁଥିବେ ତେବେ ଭଲ ଭାବରେ ହୃଦୟଙ୍ଗମ କରୁଥିବେ ଯେ କରୋନା ଭୂତାଣୁର ଭୟାବହତା ବଢ଼ିବା ସଙ୍ଗେ ସଙ୍ଗେ ସଂକ୍ରମଣ ମଧ୍ୟ ଆଗକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଆମମାନଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଏବେ ଆମେ କରିବା କ'ଣ? ବୈଜ୍ଞାନିକ, ଡାକ୍ତର ଓ ବିଶେଷଜ୍ଞମାନଙ୍କର ସର୍ବସମ୍ମତ ମତ ହେଉଛି COVID-19 ବ୍ୟାଧିର ସଂକ୍ରମଣର ଗୋଟେ ସରଳ ଉପାୟ ଅଛି, ଯାହା ହେଉଛି ଆମମାନଙ୍କ ବ୍ୟବହାର ସହିତ ସମ୍ପୃକ୍ତ। ଯଦି ଆମେମାନେ ଆମ ବ୍ୟବହାର ଏବଂ ଜୀବନଯାପନ ଶୈଳୀରେ ଟିକିଏ ପରିବର୍ତ୍ତନ ଆଣିବା, ବ୍ୟବହାରିକ ପରିବର୍ତ୍ତନ କରିବା, ତାହେଲେ ଏ ରୋଗକୁ ଆମେ ପ୍ରତିହତ କରିପାରିବା। ବିଶେଷଜ୍ଞଙ୍କ ମତ ହେଉଛି କ'ଣ ନା, 3ଟି ଜିନିଷ ଆମକୁ କଲେ ଆମେ ରୋଗ ସଂକ୍ରମଣକୁ କମାଇ ପାରିବା। ପ୍ରଥମ ହେଉଛି ସୋସିଆଲ ଡିଷ୍ଟାନ୍ସିଂ କୁହାଯାଉଥିଲା, ଏବେ ଫିଜିକାଲ ଡିଷ୍ଟାନ୍ସିଂ କଥା କୁହାହେଉଛି, ଯାହା ହେଉ ପରସ୍ପରଠାରୁ ପାର୍ଥିବ ଦୂରତ୍ୱ କେମିତି ବଜାୟ ରଖିବା। ତାପରେ ଯେତେବେଳେ ଆମେ ଘରୁ ବାହାରୁଛେ, ଯେକୌଣସି ଜାଗାକୁ ଯାଉଛେ, ସମସ୍ତେ ମୁହଁରେ ମାସ୍କ ବ୍ୟବହାର କରିବା। ତାପରେ ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ
ସ୍ୱାସ୍ଥ୍ୟ ସଚେତନତାକୁ ଆମେ ଭଲ ଭାବରେ ପରିପାଳନ କରିବା। ବାହାରକୁ ଗଲେ ବା ପ୍ରତି କିଛି ସମୟ ଅନ୍ତରରେ ଆମେ ସବୁବେଳେ ସାବୁନରେ ହାତ ଧୋଇବା ଦିନକୁ ଅଧିକ ଥର, ବା ଆଲକୋହଲ ବେସ୍ଡ ସାନିଟାଇଜର ଯେଉଁ ଅଛି ସେଥିରେ ହାତକୁ ସଫା କରିବା, ଏବଂ ଏଇ ଯେଉଁ ବ୍ୟବହାରିକ ପରିବର୍ତ୍ତନ ଯଦି ଆମେ କରିବା, ଆଉ ବାହାରେ ପବ୍ଲିକ୍ ପ୍ଲେସ୍ରେ ଆମେ ଛେପ ପକାଇବା ନାହିଁ, ଖଙ୍କାର ପକାଇବା ନାହିଁ, ଏଇଭଳି କେତେଗୁଡ଼ିଏ ସାଧାରଣ ବ୍ୟବହାର ଯଦି ଆମେ ପରିବର୍ତ୍ତନ ଆଣିବା ଏବଂ ତାକୁ ପରିପାଳନ କରିବା, ତାହେଲେ ହୁଏତ ଏ ରୋଗକୁ ଆମେ ସହଜରେ ସୀମିତ କମିପାରିବା ଏବଂ ଧୀରେ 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 କମାଇ ଦେଇପାରିବା ମଧ୍ୟ। କିନ୍ତୁ ଏବେ କ'ଣ ଦେଖା ହେଉଛି, ଏଇ ଯେଉଁ ଧୀରେ ଧୀରେ ଯେତେବେଳେ କଟକଣା କୋହଳ କରାହେଇଛି, କିଛି ଲୋକଙ୍କ ଭିତରେ ବହୁତ ଲୋକ କଟକଣା ଅନୁସାରେ ଯେତେବେଳେ ଆମେ ଯାହା କହୁଥିଲେ, ସଚେତନତା ଯେଉଁ ସୃଷ୍ଟି କରୁଥିଲେ ତା କଥା ମାନୁଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଟିକିଏ କୋହଳ ମନୋବୃତ୍ତି ନେଲେଣି, ଜିନିଷଟାକୁ ସେତେ ଗୁରୁତ୍ୱ ଦେଉନାହାନ୍ତି, ଏବଂ ଆସ୍ତେ ଆସ୍ତେ କିଛି ଲୋକ ଏଇ ଯେଉଁ କଟକଣାକୁ ଖାତିର କରୁନାହାନ୍ତି ବା ଦାୟିତ୍ୱହୀନ ଭାବରେ ବ୍ୟବହାର କରୁଛନ୍ତି। ଏହି ଦୃଷ୍ଟିକୋଣରୁ ଆଜି ସମସ୍ତଙ୍କୁ ସମୟ ଆସିଛି, ଆଜି ସମସ୍ତଙ୍କୁ ଏ ସଂକ୍ରାନ୍ତରେ ଆଉ ଥରେ ଚେତାଇ ଦେବା ପାଇଁ, ସଚେତନ କରିବା ପାଇଁ ଦାୟିତ୍ୱବାନ ହେବାକୁ ପଡ଼ିବ ଆମ ସମସ୍ତଙ୍କୁ। ଆମ ଭିତରେ ଯେଉଁ ଅଳ୍ପ ସଂଖ୍ୟକ ଲୋକ ଯଦି ଦାୟିତ୍ୱହୀନ ଭାବେ କାମ କରନ୍ତି, ସେଇ ଅଳ୍ପ ସଂଖ୍ୟକ ଲୋକଙ୍କୁ ଯୋଗୁଁ ଆମେ ସାରା ସମାଜକୁ, ସାରା ରାଜ୍ୟକୁ ଆମେ କରୋନା କବଳକୁ ଠେଲି ଦେଇପାରିବା ନାହିଁ। ତେଣୁ ଆମେ ଯିଏ ଯେଉଁଠି ଅଛେ, କୋଭିଡ଼ ନିୟମ 19 ନିୟମ ପାଳନ କରିବା ପାଇଁ ନିଜେ ସତର୍କ ହେବା ସଙ୍ଗେ ସଙ୍ଗେ ଖିଲାପ କରୁଥିବା ଲୋକମାନଙ୍କୁ ମଧ୍ୟ ଆମେ ଆକଟ କରିବାକୁ ପଡ଼ିବ, ତାଙ୍କୁ ତାଗିଦ କରିବାର ଆବଶ୍ୟକତା ଅଛି। ଏଇ ଯେଉଁ ସେପ୍ଟେମ୍ବର 1 ତାରିଖରୁ ଆପଣମାନେ ଜାଣନ୍ତି, ରାଜ୍ୟ ସରକାର ଅନେକ କିଛି ଜିନିଷ ଜୀବିକାକୁ ଆଖିରେ ରଖି ଅନେକ ଜିନିଷରେ କୋହଳ ନୀତି ଅବଲମ୍ବନ କରିଛନ୍ତି। ବହୁତ ଜିନିଷ ଟ୍ରାନ୍ସପୋର୍ଟେସନ୍ଠୁ ଆରମ୍ଭ କରି ଯାତାୟାତ, ଗମନାଗମନ, ଦୋକାନ ବଜାର ସବୁ ଖୋଲିବାର ବ୍ୟବସ୍ଥା କରାହୋଇଛି। ଏଇ 7 ଦିନ ଭିତରେ ଆମେ ଦେଖୁଛୁ ଯେ ଲୋକମାନେ ଟିକିଏ ବେଶୀ କ୍ୟାଜୁଆଲ ହୋଇଯାଇଛନ୍ତି, ତାଙ୍କର ସେଇ ଯେଉଁ ସିରିୟସ୍ନେସ୍ ନାହିଁ। ତେଣୁ ଆମେ ସରକାରଙ୍କ ତରଫରୁ ଗତ ଶୁକ୍ରବାର ଦିନ 10 ଜଣ ବରିଷ୍ଠ ଅଧିକାରୀ, ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ, ସଚିବ ସ୍ତରୀୟ ଅଧିକାରୀ ଏବଂ ପୁଲିସ IG ସ୍ତରୀୟ ଅଧିକାରୀ 10 ଜଣଙ୍କୁ କଟକ ଭୁବନେଶ୍ୱର ଭିତରେ ସନ୍ଧ୍ୟା ସବୁବେଳେ ରାତି 7ଟାରୁ ରାତି 11ଟା ପର୍ଯ୍ୟନ୍ତ ରାଣ୍ଡମ୍ ସରପ୍ରାଇଜ୍ ଭିଜିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଏବଂ ସେମାନେ ଯାଇ କଟକ ଏବଂ ଭୁବନେଶ୍ୱର ସହରର ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ, ଏବଂ ସେଇ ବୁଲି ଦେଖିଥିଲେ ଶୁକ୍ରବାର ଦିନ। ତାପରେ ଶନିବାର ଦିନ ଆମେ କ'ଣ କଲୁ, ତାଙ୍କର ଫିଡ଼ବ୍ୟାକ୍ ପାଇଲା ପରେ ଶନିବାର ଦିନ ଆମେ ଏଇ ଉଭୟ ସହର କଟକ ଭୁବନେଶ୍ୱରରେ ସନ୍ଧ୍ୟାବେଳେ କିଛି ଭିଡ଼ିଓ ଚିତ୍ର ଉତ୍ତୋଳନ କରିଥିଲୁ, ଏବଂ ଡ୍ରୋନ୍ ମାଧ୍ୟମରେ ମଧ୍ୟ କିଛି ଭିଡ଼ିଓଗ୍ରାଫି କରିଥିଲୁ, ଚିତ୍ର ଉତ୍ତୋଳନ କରିଥିଲୁ, ସହରରେ କେମିତି ବ୍ୟବସ୍ଥା ଅଛି, କେମିତି ଲୋକମାନେ ବ୍ୟବହାର କରୁଛନ୍ତି, ସନ୍ଧ୍ୟାବେଳେ କେମିତି ଲୋକମାନଙ୍କର ଆବଭାବ ରହୁଛି, ସେ ସମ୍ପର୍କରେ ଆମେ ଗୋଟେ ଚିତ୍ର ଉତ୍ତୋଳନ କରିଥିଲୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ସେ ଚିତ୍ରଟି ଟିକିଏ, ଗୋଟେ ମିନିଟ୍ର ଭିଡ଼ିଓ ଚିତ୍ର ଆପଣଙ୍କୁ ଆମେ ଦେଖାଇବୁ, ଏବଂ ସେଇଥିରୁ ଆମେ ଅନୁମାନ କରିବା ଯେ ଆମେ ଏଇ ଯେଉଁ ଦ୍ୱୈତ ନଗରୀ ଅଛି କଟକ ଭୁବନେଶ୍ୱର, ଏଠି ଆମେ କେଉଁଭଳି ଭାବରେ ବ୍ୟବହାର କରୁଛେ, ଆଉ ଏଇ ଯେଉଁଭଳି ଆମେ ଚିତ୍ରରେ ଦେଖିବା ସେଇ ବ୍ୟବହାର କେତେ ଦୂର ସୁହାଇବ ଆମକୁ କୋଭିଡ଼ ଯୁଦ୍ଧରେ ଜିତିବା ପାଇଁ। ବର୍ତ୍ତମାନ ଦ୍ରୁତ ଚିତ୍ର ଏଇ ଯେଉଁ ଛବିଟି ଆପଣ ଦେଖିଲେ, ସେଥିରୁ ଆପଣ ଦେଖୁଥିବେ
ସନ୍ଧ୍ୟା ପରେ ସହରରେ ଗହଳି ଯଥେଷ୍ଟ ବଢ଼ିଛି। ଲୋକମାନେ ଦୋକାନ ବଜାର ଭିତରେ ଦୋକାନ ବଜାରକୁ ଯାଉଛନ୍ତି ଏବଂ ସେଠି ସାମାଜିକ ଦୂରତ୍ୱ ବା ବ୍ୟକ୍ତିଗତ ଦୂରତ୍ୱ କିଛି ଫିଜିକ୍ ପାର୍ଥିବ ଦୂରତ୍ୱ ଆମେ ମେଣ୍ଟେନ୍ କରୁନାହିଁ। ଦ୍ୱିତୀୟରେ ସ୍ଥାନେ ସ୍ଥାନେ କିଛି ଯୁବକ ଗୋଟିଏ ଜାଗାରେ ରୁଣ୍ଡ ହୋଇ ଗପସପ୍ କରୁଛନ୍ତି, ମୁହଁରେ ମାସ୍କ ନାହିଁ, ଫିଜିକାଲ୍ ଡିଷ୍ଟାନ୍ସ ନାହିଁ। କେତେ ଜାଗାରେ ଠେଲା ଦୋକାନ ପାଖରେ ଗୁପଚୁପ ଦହିବରା ଆଳୁଦମ ବା ବରା ଖାଉଛନ୍ତି, ସେଠି ଦହିବରା ବା ଗୁପଚୁପ ଯିଏ ବିକୁଛି ତାଙ୍କ ମୁହଁରେ ମାସ୍କ ନାହିଁ, ହାତରେ ଗ୍ଲୋଭ୍ସ ନାହିଁ, ଆଉ ଆମେ ଯେଉଁମାନେ ସେଠି ଯାଇ ଗୁପଚୁପ ଖାଉଛେ ସେମାନଙ୍କ ମଧ୍ୟରେ ମଧ୍ୟ ଫିଜିକାଲ୍ ଡିଷ୍ଟାନ୍ସ ରହୁନି ବା ଆମେ ଦୂରତ୍ୱ ବଜାୟ ରଖୁନାହିଁ। କିଛି ଜାଗାରେ ଦେଖାହେଉଛି ଲୋକ ଛେପ ଖଙ୍କାର ଫିଙ୍ଗୁଛନ୍ତି, ଦୋକାନ ବଜାର ପରିବା ଦୋକାନ ଆଗରେ ସେମିତି ଭିଡ଼ ହେଉଛି, କେହି ସାମାଜିକ ଦୂରତ୍ୱ ବଜାୟ ରଖୁନାହିଁ। ଆମେ ଯଦି ଏଇଭଳି ଭିଡ଼ ସୃଷ୍ଟି କରିବା, ନିଜ ଭିତରେ ସାମାଜିକ ଦୂରତ୍ୱ ବଜାୟ ରଖିବା ନାହିଁ, ଆଉ ଛେପ ଖଙ୍କାର ପକାଇବା ଏବଂ ମୁହଁରେ କେହି ମାସ୍କ ବ୍ୟବହାର କରିବା ନାହିଁ, ତାହେଲେ ଏଇ ଯେଉଁ କରୋନା ଭୂତାଣୁ ସେ କ'ଣ ଓଡ଼ିଶା ଛାଡ଼ିକି ବାହାରକୁ ପଳାଇବ, ଆଉ ଆମ ପାଖକୁ ଆସିବନି? ଆମର ଏଇଭଳି ବ୍ୟବହାର ଯୋଗୁଁ ଆମେ କରୋନା ଭୂତାଣୁକୁ ଆମ ଘରକୁ ଡାକିକି ଆଣୁଛେ, ନିମନ୍ତ୍ରଣ କରିକି ଆଣୁଛେ। ଯେଉଁମାନେ ବାହାରକୁ ଯାଉଛେ, ହଁ ବାହାରକୁ ଯିବାକୁ ପଡ଼ିବ, ବାହାରକୁ ଯିବାକୁ ଯଦି ଦରକାର ନଥାନ୍ତା ତାହେଲେ ଏତେ କୋହଳ ବି କରାଯାଇନଥାନ୍ତା, ବାହାରକୁ ଯିବାକୁ ପଡ଼ିବ। କିନ୍ତୁ ସବୁବେଳେ ସମସ୍ତ ବିଶେଷଜ୍ଞମାନେ ଗୋଟିଏ କଥା କହିଛନ୍ତି, ବଡ଼ ବଡ଼ ଡାକ୍ତରମାନେ ଗୋଟିଏ କଥା କହିଛନ୍ତି ଯେ ଆବଶ୍ୟକତା ନଥାଇକି ବାହାରକୁ ଯାଆନ୍ତୁ ନାହିଁ, ଅଯଥାରେ ବାହାରେ ବୁଲନ୍ତୁ ନାହିଁ, ବିନା କାରଣରେ ଅଯଥା ବାହାରକୁ ଯାଆନ୍ତୁ ନାହିଁ। ଚେଷ୍ଟା କରନ୍ତୁ ବାହାରକୁ ଯିବା, ଦୋକାନ ବଜାର ଯଦି ଦିନକୁ ଦୁଇ ଥର ଯାଉଥିଲେ ତାହେଲେ ସପ୍ତାହରେ ଗୋଟେ ଥର ଯାଇ ସବୁ ପ୍ରକାରର ବଜାର ଏକାଥରେ କରିବା। ତେଣୁ ଏଠି ହେଉଛି ଆମର ଆଜି କହିବାର କଥା ଯେ ଯେଉଁଭଳି ଆମେ ଏଠି ଚିତ୍ରରେ ଦେଖିଲେ ଜନସାଧାରଣଙ୍କର ଏଇଭଳି ବ୍ୟବହାର ଯଦି ରହିବ, ଏ କରୋନା ଯୁଦ୍ଧରେ କେବେ ବି ଆମେ ବିଜୟୀ ହୋଇପାରିବା ନାହିଁ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ଆମେମାନେ ନିଜେ ସଚେତନ ନ ହେବା, ନିଜେ ଯଦି ନିଜକୁ ନିଜ ବ୍ୟବହାରକୁ କଣ୍ଟ୍ରୋଲ କରିବା ନାହିଁ, ସରକାର ସବୁ ଗଳି କନ୍ଦିରେ ଜଣଙ୍କ ପିଛା ଜଣେ ପୋଲିସ ଠିଆ କରିପାରିବ ନାହିଁ। ତେଣୁ ଏଠି ଦାୟିତ୍ୱ ସରକାରଙ୍କ ସହିତ ଜନସାଧାରଣଙ୍କର ଅଛି, ନାଗରିକମାନଙ୍କର ଅଛି, ଆମ ସମସ୍ତଙ୍କର ଅଛି। ଆମେ ସମସ୍ତେ ଯଦି ନିଜେ ସଚେତନ ନ ହେବା, ନିଜେ ଯଦି ଦାୟିତ୍ୱ କିଛି ନ ନିଭେଇବା, ତାହେଲେ ଏ ସଂଗ୍ରାମରେ ଆମେ ମିଳିତ ଭାବରେ ଚେଷ୍ଟା ନ କରିବା ଯଦି ଆମେ ଏ କୋଭିଡ୍ ରୋଗକୁ ଆମେ ଆୟତ କରିପାରିବା ନାହିଁ। ତେଣୁ ମୋର ଅନୁରୋଧ ପ୍ରଥମ ହେଉଛି ମୁଁ ବାପା ମାଆମାନଙ୍କୁ, ପରିବାରର ଲୋକମାନଙ୍କୁ କହିବି ଯେ ଆପଣଙ୍କ ଘରର କେହି ଯଦି ବାହାରକୁ ଯାଉଛନ୍ତି, ଆମେ ସେମାନଙ୍କୁ ଆକଟ କରିବା କଥା ଯେ କ'ଣ ବିନା କାରଣରେ ବା ଅଯଥା ଯେମିତି ସେମାନେ ବାହାରକୁ ଯିବେ ନାହିଁ, ଆଉ ଯଦି କୌଣସି ଆବଶ୍ୟକତା ଥାଇ ଯିବାକୁ ପଡ଼ିବ ସେ କ୍ଷେତ୍ରରେ ଆମ ପୁଅ ଝିଅମାନଙ୍କୁ ବା ଆମେ ନିଜକୁ ନିଜେ ଶପଥ କରିବାକୁ ପଡ଼ିବ, ବାହାରକୁ ଗଲା ମାନେ ଘରୁ ଛାଡ଼ିଲା ମାନେ ମାସ୍କ ମୁହଁରେ ରହିବ ଏବଂ ସେମାନେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଯେଉଁ ଦୋକାନକୁ ଯିବେ ସେଠି ଯଦି ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କରୁଛନ୍ତି ତାହେଲେ ସେଇ ଗହଳିରୁ ନିଜକୁ ଦୂରେଇ ରଖିବେ। ଯଦି ଗୁପଚୁପ ଖାଇବାର ଏତେ ମନ ଅଛି, ଆମେ ଗୁପଚୁପ ଦୋକାନରେ ପ୍ରଥମେ ଦେଖିବା ଗୁପଚୁପ ବାଲା ମୁହଁରେ ମାସ୍କ ରଖିଛି କି ନାହିଁ, ହାତରେ ଗ୍ଲୋଭ୍ସ ପିନ୍ଧିଛି କି ନାହିଁ, ସେଠି ଭିଡ଼ ହେଉଛି କି ନାହିଁ। ଆମେ ସେଠି ଠିଆ ହୋଇ ରୁଣ୍ଡ ହୋଇ ନ ଖାଇ ଆମେ ଯଦି ଗୁପଚୁପକୁ ପାର୍ସଲ ବା ଦହିବରା ବା ବରାକୁ ପାର୍ସଲ କରି ଘରେ ଆଣିକି ଖାଇପାରିବା। ତେଣୁ ପ୍ରଥମେ ଘରର ମୁରବୀମାନଙ୍କର ଦାୟିତ୍ୱ ହେଉଛି ଯେ ଆମ ଘରର ପିଲା କେହି, ଆମେ ନିଜେ କେହି ବିନା କାରଣରେ ରାସ୍ତାକୁ ଯିବା ନାହିଁ, ବାହାରକୁ ଯିବା ନାହିଁ। ଇଏ ହେଲା ଘରର କଥା। ଆଉ ଯେଉଁମାନେ ନିଜେ ଯାଉଛନ୍ତି ସେମାନେ ବି ନିଜେ ଭାବିବା ଦରକାର, ମୁଁ ବାହାରକୁ ଯାଇ ରୋଗକୁ ମୁଁ ସାଙ୍ଗରେ ଧରିକି ଘରକୁ ଆସୁନାହିଁ ତ, ରୋଗକୁ ଯଦି ମୁଁ ଘରକୁ ଧରିକି ଆସିବି ତାହେଲେ ମୋ ବାପା ମା, ମୋ ଭାଇ ଭଉଣୀ, ମୋ ପୁଅ ଝିଅ, ଘରେ ବୁଢ଼ା ମା ଥିବେ, ବୁଢ଼ା ବାପା ଥିବେ, ସମ୍ପର୍କୀୟ ଥିବେ, ଛୋଟିଆ ଛୁଆ ଥିବ, କୁନି ପିଲା ବି ଥିବେ, ସେମାନେ ମୋ ଯେଉଁ ଭୂତାଣୁ ଧରିକି ଆସିବି ତା ଦ୍ୱାରା ଆକ୍ରାନ୍ତ ହେବେ ନାହିଁ ତ। ଆଉ ଯଦି ସେମାନଙ୍କୁ ରୋଗ ହେଲା, ଆମେ ଦେଖିଛୁ ଏଇ ରୋଗରେ ସବୁଠୁ ବେଶୀ କଷ୍ଟ ପାଉଛନ୍ତି ବୁଢ଼ା ବୁଢ଼ୀମାନେ, ଯେଉଁମାନଙ୍କ ଦେହରେ କୋମର୍ବିଡ୍ କଣ୍ଡିସନ୍ ଅଛି, ହାଇପରଟେନସନ୍, ଡାଇବେଟିସ୍, କିଡ଼ନୀ ଡିଜିଜ୍ ଅଛି, ହାର୍ଟ ଡିଜିଜ୍ ଅଛି, ସେମାନେ ବେଶୀ ଏଇ ରୋଗର କବଳରେ ତାଙ୍କୁ ବେଶୀ ହଇରାଣ ହେଉଛନ୍ତି। ଆମେ କ'ଣ ସେମାନଙ୍କୁ ଏମିତି ହଇରାଣରେ ପକାଇବା? ତେଣୁ ଘରର ଲୋକମାନଙ୍କର ଦାୟିତ୍ୱ ହେଉଛି ଆମେ ଆକଟ କରିବା, ଅଯଥାରେ ଯେମିତି ବାହାରକୁ କେହି ଯିବେ ନାହିଁ। ଯେଉଁ ଆମର ଆଜିକାଲି କିଛି ପିଲା ଯୁବକ ଅଛନ୍ତି, ତାଙ୍କର ଗୋଟେ ଖୁସି ହେଉଛି ମଟରସାଇକେଲ ଧରି 8-10 ଜଣ ଗୋଟେ ଘିର ଚକର କାଟିବା ଏବଂ ଗୋଟେ ଜାଗା ବିଭିନ୍ନ ଜାଗାରେ ବସି ଗୁଲି ଖଟି କରିବା, ତାକୁ କେମିତି ବନ୍ଦ କରାଇବା, ସେଥିପାଇଁ ପରିବାରର ମଧ୍ୟ କର୍ତ୍ତବ୍ୟ ଅଛି। ତାପରେ ଆସିବା ସାହି ମୁରବୀମାନଙ୍କର, କମ୍ୟୁନିଟି ଲିଡ଼ରମାନଙ୍କର, ଗାଁ ମୁଖିଆମାନଙ୍କର, ଆମ ସମସ୍ତଙ୍କ ବି ଦାୟିତ୍ୱ ଅଛି ଆମ ସମାଜ ପ୍ରତି, ଆମ ଗାଁ ପ୍ରତି, ଆମ ସାହି ପ୍ରତି। ଆମେ ବି
ଜଗିବା ଏବଂ ଆକଟ କରିବା ଏମାନେ ଏଇଭଳି ଯେମିତି ହୁଏ ନାହିଁ। କାରଣ ଏବେ ଆମେ ଇତିମଧ୍ୟରେ ବହୁତ ଉଦାହରଣ ସମସ୍ତଙ୍କ ପାଖରେ ଅଛି, ଜଣେ ଦୁଇ ଜଣଙ୍କର ସାମାନ୍ୟ ଭୁଲ ଯୋଗୁଁ ଆଜି ପରିବାରର ସମସ୍ତଙ୍କୁ କୋଭିଡ଼ ରୋଗ ହେଉଛି, ତ କେଉଁଠି ଗୋଟେ ଏଣ୍ଟାୟାର ଆପାର୍ଟମେଣ୍ଟର ସମସ୍ତଙ୍କୁ କୋଭିଡ଼ ରୋଗ ହୋଇଛି। ଏଇ ପିଲାମାନେ କେତେଜଣ ବାହାରକୁ ଯାଇ ମାନେ ଯେହେତୁ ନିୟମ କାନୁନ ମାନିନାହାନ୍ତି, କଟକଣା ମାନିନାହାନ୍ତି, ସେମାନଙ୍କ ଦ୍ୱାରା ଆସିକି ଏଣ୍ଟାୟାର ଆପାର୍ଟମେଣ୍ଟର ସମସ୍ତେ ଆଜି କୋଭିଡ଼ ଆକ୍ରାନ୍ତ ହୋଇଛନ୍ତି। ଏମିତି ବହୁତ ଉଦାହରଣ ଆସୁଛି, ଆମେ କ'ଣ ସେଇ ଉଦାହରଣକୁ ବନ୍ଦ କରିପାରିବା ନାହିଁ? ତେଣୁ ଇଏ ହେଲା ଦ୍ୱିତୀୟରେ ମୁଁ ଗୋଷ୍ଠୀଗତ ନେତୃସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁମାନେ ରେସିଡେଣ୍ଟ ୱେଲ୍ଫେୟାର ଆସୋସିଏସନ୍, ସାହି ମୁରବୀ, ଗାଁ ମୁରବୀ ବା ଆମ ଯେଉଁ ସ୍ୱେଚ୍ଛାସେବୀ ସଂଗଠନମାନେ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ଅନୁରୋଧ କରିବୁ, ଦୟାକରି ସଚେତନତା ସୃଷ୍ଟି କରନ୍ତୁ, କଟକଣାକୁ ଆଉ ଟିକିଏ ଅଧିକ କରନ୍ତୁ। ତାପରେ ହେଉଛି ଯେ ଆମେ ଏସବୁ ସଚେତନତା ସୃଷ୍ଟି କରିବା ନିଜ ସ୍ତରରେ, ବ୍ୟକ୍ତି ସ୍ତରରେ, ପରିବାର ସ୍ତରରେ ଏବଂ ଗାଁ ବା କମ୍ୟୁନିଟି ସ୍ତରରେ। ତା ସହିତ ସରକାରଙ୍କର ମଧ୍ୟ ଦାୟିତ୍ୱ ଅଛି, ଆମେ ସଚେତନତା ଆହୁରି ସୃଷ୍ଟି କରିବୁ। ଆମେ ମଧ୍ୟ ଆଉ ଟିକିଏ ଆମର ଏନ୍ଫୋର୍ସମେଣ୍ଟକୁ ବଢ଼େଇବା। ଆମର ଜାଣିଛନ୍ତି କୋଭିଡ଼ ନିୟମକୁ ପାଳନ ନକଲେ ଦଣ୍ଡ ବହୁତ ପରିମାଣରେ ବଢ଼େଇ ଦିଆହେଇଛି, ମାସ୍କ ବ୍ୟବହାର ନକଲେ ଦଣ୍ଡ ବଢ଼େଇ ଦିଆହେଇଛି, ସାମାଜିକ ଦୂରତ୍ୱ ବଜାୟ ନ ରଖିଲେ ଦଣ୍ଡ ବହୁତ ଅଧିକ କରିଦିଆହେଇଛି। ଏଇ ଦଣ୍ଡ ଯେଉଁ ଦିଆହେଇଛି, ଯେଉଁ ନୀତି ହୋଇଛି, ତାକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ଏଇ ଯେଉଁ ଶନିବାର ରବିବାର ଯେମିତି ଗତ ଶୁକ୍ର ଶନି ରବି ତିନି ଦିନ ଆମେ ଯେମିତି ଅବଜର୍ଭେସନ୍ କରିଥିଲୁ, ଆମେ ଏଣିକି ରେଗୁଲାର ଅବଜର୍ଭେସନ୍ କରିବୁ। ଏବଂ ଆଉ ଦୁଇ ଦିନ ପରେ ବୁଧବାର ଠାରୁ ଏଇ ଯେଉଁ ଶୃଙ୍ଖଳା ଆଣିବା ପାଇଁ, ବ୍ୟବହାରର ପରିବର୍ତ୍ତନ ଆଣିବା ପାଇଁ ଯେଉଁମାନେ ଖିଲାପ କରିବେ, ସେଇମାନଙ୍କ ପ୍ରତି ଟିକିଏ କଠୋର ହେବା ପାଇଁ ଆମେ ସ୍ଥାନୀୟ ପ୍ରଶାସନ ଏବଂ ପୁଲିସଙ୍କୁ ମଧ୍ୟ ନିର୍ଦ୍ଦେଶ ସରକାର ଦେଇଛନ୍ତି। ଏଇ ଦୁଇ ଦିନ ଭିତରେ ଆମେ ଅନୁରୋଧ କରିବୁ ସମସ୍ତେ ନିଜେ ସଜାଗ ହେବା, ଯାହାଫଳରେ କାହାକୁ ଦଣ୍ଡ ଦେବାକୁ ଯେମିତି ନ ପଡ଼େ। ମୋର ବିଶ୍ୱାସ ଆମେ ସମସ୍ତେ ଓଡ଼ିଶାବାସୀ ସଚେତନ ହୋଇ ଆମର ପୁଅ ପୁତୁରା ଭାଇ ଭଉଣୀ ବାପା ମାଆ ସମସ୍ତଙ୍କୁ ଆମେ ଯଦି କୋଭିଡ଼ର ଯେଉଁ ବେସିକ୍ ଫଣ୍ଡାମେଣ୍ଟାଲ ଗୁଣତକ ଅଛି, ଯେ ଆମେ ସାମାଜିକ ଦୂରତ୍ୱ ବଜାୟ ରଖିବା, ମୁହଁରେ ମାସ୍କ ବ୍ୟବହାର କରିବା ଏବଂ ବାହାରକୁ ବାହାରେ ପବ୍ଲିକ୍ ସ୍ପେସ୍ରେ କେଉଁଠି ଛେପ ଖଙ୍କାର ପକାଇବା ନାହିଁ, ଏବଂ ଯେଉଁ ସାବୁନରେ ହାତ ଧୋଇବା ବା ସାନିଟାଇଜର ବ୍ୟବହାର କରିବା, ଆକୁ ଯଦି ଆମେ ରେଗୁଲାରଲି କରିବା, ତାହେଲେ ମୋର ବିଶ୍ୱାସ ଆମେ ଏ ରୋଗକୁ ଧୀରେ ଧୀରେ କମାଇ ଦେଇପାରିବା। ଆଉ ବିଶେଷ ଭାବରେ କଟକ ଭୁବନେଶ୍ୱର, ଯେଉଁଠି ଆଜି ଆମର ସବୁଠୁ ଅଧିକ ସଂଖ୍ୟକ ରୋଗୀ ଚିହ୍ନଟ ହେଉଛନ୍ତି, ଏଇ କଟକ ଭୁବନେଶ୍ୱରରେ ସବୁଠୁ ବେଶୀ ଶିକ୍ଷିତ ଆମେ ଏଇଠି ଅଛେ। ଆମେ ସମସ୍ତେ ପ୍ରତିଜ୍ଞା କରିବା ଦରକାର ଏବଂ ଚେଷ୍ଟା କରିବା ଦରକାର। କଟକ ସହରର ଭୁବନେଶ୍ୱର ସହର, କଟକ ସହର ଗୋଟେ ପରମ୍ପରାର ସହର, ସେଠି ସାହି ମୁରବୀମାନଙ୍କର ଆଜି ବି କର୍ତ୍ତୃତ୍ୱ ବହୁତ ଅଧିକ ଅଛି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ନିଜ ସହରକୁ ବଞ୍ଚାଇବା। ଆମ ସହରରେ, ଭୁବନେଶ୍ୱର ସହରରେ ଯେତେ ସାହି ବସ୍ତି ଅଛି, ସବୁର ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ, ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତେ ଦୟାକରି ଏଇ ଯେଉଁ କୋଭିଡ଼ ନିୟମଗୁଡ଼ିକୁ ଉପରେ ଆହୁରି ଅଧିକ ସଚେତନତା ସୃଷ୍ଟି କରନ୍ତୁ ଏବଂ କୋଭିଡ଼ ପରିପାଳନ, ନିୟମ ପରିପାଳନ ଉପରେ ଟିକିଏ ଦୃଷ୍ଟି ଦିଅନ୍ତୁ। ସରକାରଙ୍କର ଯେଉଁ ଶାସନ ବ୍ୟବସ୍ଥା ଅଛି, ଆମର ମ୍ୟୁନିସିପାଲ କର୍ପୋରେସନ କଟକର ଏବଂ ଭୁବନେଶ୍ୱରର ଏବଂ ପୁଲିସ କମିଶନରେଟ୍ର ସମସ୍ତ ଅଧିକାରୀବୃନ୍ଦ ମଧ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ବେଗରେ ତାକୁ ଯେଉଁ ଆମର ଏନ୍ଫୋର୍ସମେଣ୍ଟକୁ କରିବେ। ଆମେ ସମସ୍ତେ ଲାଗିବା, ଯେମିତି ଆମ ପାଖରେ ଉଦାହରଣ ଅଛି, ଗଞ୍ଜାମରେ ଦିନ ଥିଲା ସବୁଠୁ ଅଧିକ କୋଭିଡ଼ ହେଉଥିଲା, ଏବେ ଗଞ୍ଜାମର ସଂଖ୍ୟା ବହୁତ କମି ଆସିଛି, ସେହିଭଳି ଆଉ କେତେ ଜିଲ୍ଲାରେ ମଧ୍ୟ ଆମର ଏବେ କମିବାର ଲକ୍ଷଣ ଦେଖାଦେଇଛି। ଆମେ ମଧ୍ୟ ଚାହିଁଲେ ଖୁବ୍ କମ୍ ଦିନ ଭିତରେ କଟକ ଭୁବନେଶ୍ୱରରେ ମଧ୍ୟ ନିଜର ବ୍ୟବହାରିକ ପରିବର୍ତ୍ତନ, କୋଭିଡ଼ ନିୟମର ସମ୍ପୂର୍ଣ୍ଣ ପରିପାଳନ ଯଦି ଆମେ ସମସ୍ତେ କରିବା, ଆଉ ସେଥିପାଇଁ ସମାଜର ପ୍ରତ୍ୟେକ ବର୍ଗର ଲୋକମାନେ ସାମିଲ ହେବେ ଏବଂ ନିଜେ ଦାୟିତ୍ୱ ନେବେ, ତା ସହିତ ମ୍ୟୁନିସିପାଲ କର୍ପୋରେସନର ଅଧିକାରୀ ଏବଂ ପୁଲିସ କମିଶନରେଟର ଅଧିକାରୀମାନେ ମଧ୍ୟ ଆଉ ଟିକିଏ ଅଧିକ ଏନ୍ଫୋର୍ସମେଣ୍ଟ କରିବେ, ଏବଂ ଯଦି ଆମେ ସମସ୍ତେ ମିଳିମିଶି କାମ କରିବା, ଆମର ବିଶ୍ୱାସ ଖୁବ୍ କମ୍ ଦିନ ମଧ୍ୟରେ ମଧ୍ୟ ଏଇ ଯେଉଁ ଆଗକୁ ବଢ଼ୁଛି ସଂଖ୍ୟା ବହୁତ ବଢ଼ିଯାଉଛି, ସେ ସଂଖ୍ୟା ଧୀରେ ଧୀରେ କମିବ ଏବଂ ଆମେ ଏ କୋଭିଡ଼ ଯୁଦ୍ଧରେ ବିଜୟ ହୋଇପାରିବା। ଶେଷରେ ପୁଣି ଓଡ଼ିଶାର ଲୋକମାନଙ୍କୁ, କଟକ ଭୁବନେଶ୍ୱରର ସମସ୍ତ ଲୋକମାନଙ୍କୁ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କ ତରଫରୁ, ଦୟାକରି ନିଜେ ନିଜକୁ, ନିଜ ପରିବାରକୁ, ନିଜ ଗାଁକୁ, ନିଜ ସାହି ବସ୍ତିକୁ ଆମେ ନିଜେ ବଞ୍ଚାଇବା, ତାହେଲେ ଆମେ ବଞ୍ଚିବା, ଆମ ରାଜ୍ୟ ବଞ୍ଚିବ, ଆଉ ଏ ଯୁଦ୍ଧରେ ଆମେ ବିଜୟ ହେବା। ଧନ୍ୟବାଦ।